ହ୍ୟାଲୋ ଦର୍ଶକ ବନ୍ଧୁ। ଏଲିନା ସାମନ୍ତରାୟଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ତାଙ୍କର ପ୍ରକୃତ ନାମ ହେଉଛି ରାୟ ଏଲିନା ସାମନ୍ତରାୟ। 23 ଜୁଲାଇ 1996 ମସିହା କେଉଁଝରଠାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 29 ବର୍ଷ। ଯଦି ପାଠପଢ଼ା କଥା କହିବା, ରେଭେନ୍ସା ୟୁନିଭର୍ସିଟିରୁ ଇଂଲିଶ ଅନର୍ସରେ ସେ ପାଠ ପଢ଼ିଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଅନୁରାଗ ପଣ୍ଡା, ଯାହାଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଏଲିନା ସାମନ୍ତରାୟଙ୍କର ଡେବ୍ୟୁଟ୍ ଓଡ଼ିଆ ଫିଲ୍ମ ଥିଲା ଇସ୍କ ତୁ ହି ତୁ, ଯେଉଁଥିରେ ଲିଡ୍ ଅଭିନେତା ଥିଲେ ଅରିନ୍ଦମ ରୟ। କିଏ ହେବ ମୋ ହିରୋଇନ୍ ପ୍ରଥମ ସିଜନ୍ର ୱିନର ଅଟନ୍ତି ଏଲିନା ସାମନ୍ତରାୟ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା। ସେ କେବଳ ଓଡ଼ିଆ ଫିଲ୍ମ ଜଗତରେ କାମ କରିଛନ୍ତି ତାହା ନୁହେଁ, ସେ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମଧ୍ୟ କାମ କରିଛନ୍ତି। ଏଲିନାଙ୍କର ବୁବ୍ସର ସାଇଜ୍ ଯଦି ଆମେ କହିବା ତାହେଲେ 30 ହେଉଛି ତାଙ୍କର ସାଇଜ୍। ଏଲିନାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି।